ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଯେବେ ଆପଣଙ୍କ ଭାଗ୍ୟ ସାଥ ଦେବ ନାହିଁ, ଏହି କଥା ଆପଣମାନେ ନିଶ୍ଚୟ ମନେ ରଖିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ମୋଟିଭେସନାଲ ସ୍ପିଚ୍, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର କେତୋଟି ବାଣୀ ଯାହାକୁ ଆପଣ ମନେ ରଖିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ଭାଗ୍ୟ ଆପଣଙ୍କୁ ସାଥ ଦେବନି, ସେତେବେଳେ ଏହି କଥାକୁ ମନେ ପକାଇବେ। 1 ନମ୍ବର ପଏଣ୍ଟ ହେଉଛି, ସବୁବେଳେ ସତର୍କ ରୁହନ୍ତୁ। ବଚନ ଦେବା ପୂର୍ବରୁ ଭାବନ୍ତୁ, ଏହା ନିଜ ପାଇଁ ଠିକ୍ ହେବ ନା ଭୁଲ। ସାବଧାନର ଅର୍ଥ ହେଉଛି, ପ୍ରଥମେ ସେହି ଜିନିଷର ଭବିଷ୍ୟକୁ ପରଖିବାକୁ ଚେଷ୍ଟା କରନ୍ତୁ। ଯଦି ସେଠାରେ ଟିକେ ବି ଅସାବଧାନତା ହୁଏ, ତେବେ ଯେତେ ବଡ଼ ଘର ହୋଇଥାଉ ନା କାହିଁକି, ସେ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ସେଥିପାଇଁ ସୁରକ୍ଷିତ ଯଦି ରହିବାକୁ ଚାହୁଁଛନ୍ତି, ତେବେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଏବଂ ସାବଧାନ ରୁହନ୍ତୁ। କାରଣ ଭବିଷ୍ୟତରେ କ'ଣ ହେବ ଆପଣ ଜାଣିନାହାନ୍ତି। ତେଣୁ ସେହି ସମୟରେ ହିଁ ସାବଧାନ ହୋଇଯିବା ଉଚିତ। 2 ନମ୍ବର ପଏଣ୍ଟ ହେଉଛି, ମନୁଷ୍ୟର ସବୁଠୁ ବଡ଼ ଗୁଣ ହେଉଛି, ସେ ଅଧିକ ପରିଶ୍ରମ କରିଥାଏ ଏବଂ ତାର ସବୁଠୁ ଛୋଟ ମାର୍ଗ ବାଛିଥାଏ। ସେଥିପାଇଁ ସେ ଅଭିଶାପ ପାଇବାକୁ ଡରିଥାଏ। କିନ୍ତୁ ଜିତିବା, ହାରିବା ଓ ଲାଭ ହାନି ଏବଂ ଶାପ ଓ ବରଦାନ କେବଳ ନିମିତ୍ତ ମାତ୍ର। କାରଣ ଯେତେବେଳେ କେଉଁ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯିବ ଏବଂ କେଉଁ ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଯିବ, କେବଳ ଏହା ମନୁଷ୍ୟର କର୍ମ ଉପରେ ନିର୍ଭର କରିଥାଏ। 3 ନମ୍ବର ପଏଣ୍ଟ ହେଉଛି, ବିଷପାନ କରିଥିବା ମହାଦେବ ଭଗବାନ ହୋଇ ରହିଥିବା ବେଳେ ଅମୃତପାନ କରିଥିବା ରାହୁ ଓ କେତୁ ଅସୁର ହୋଇ ରହିଲେ। ଏହା କେବଳ ନିଜ କର୍ମର ଫଳ। ଯଦି କର୍ମ ଓ ଲକ୍ଷ୍ୟ ଉଚିତ ଥିବ, ତେବେ ଅଭିଶାପକୁ ବରଦାନ ହେବା ପାଇଁ ବେଶୀ ଦିନ ଲାଗିନଥାଏ ଓ ଯଦି କର୍ମ ଅନୁଚିତ ଅଟେ, ତେବେ ବରଦାନ ଅଭିଶାପରେ ପରିଣତ ହେବା ପାଇଁ ବେଶୀ ଦିନ ଲାଗିନଥାଏ। 4 ନମ୍ବର ପଏଣ୍ଟ ହେଉଛି, ଆପଣ ଚୁମ୍ବକକୁ ଦେଖିଥିବ, ସେ ସବୁବେଳେ ଲୁହାର ତାର ନିଜ ଆଡ଼କୁ ଆକର୍ଷଣ କରିଥାଏ, କାରଣ ଏହା ତାର ଧର୍ମ ଅଟେ। ଆମ ସମସ୍ତଙ୍କ ପାଖରେ ଏମିତି ଏକ ଆକର୍ଷଣୀୟ ଗୁଣ ଅଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନୁ। ବିଚାରର ଚୁମ୍ବକ ଆମ ଭିତରେ ଅଛି, ଯାହା ନିଜ ପରି ଚିନ୍ତାଧାରା ଥିବା ଲୋକଙ୍କୁ ନିଜ ଆଡ଼କୁ ଟାଣିଥାନ୍ତି। ଆମେ ଯେଉଁଭଳି ଚିନ୍ତା କରିଥାଉ, ସେହିଭଳି ଫଳ ପାଇଥାଉ। 5 ନମ୍ବର ପଏଣ୍ଟ ହେଉଛି, ଯେଉଁମାନେ ଠାକୁରଙ୍କର ନାମ ଧରିଥାନ୍ତି, ସେମାନଙ୍କୁ ଦେବତା ମିଳିବେ। ସବୁ ନିଜ ବିଚାର ଉପରେ ନିର୍ଭର କରିଥାଏ। ଯେତେବେଳେ ମନୁଷ୍ୟର ଭାଗ୍ୟ ଖରାପ ଥାଏ, ସେହି ସମୟରେ ତାକୁ ମିଠା ପାଣି ମଧ୍ୟ ତାକୁ ଲୁଣି ଲାଗିଥାଏ। ଏହା ସତ୍ୟ ନୁହେଁ ଯେ ସବୁର କାର୍ଯ୍ୟରେ ବିଘ୍ନ ଆସିବା ଭାଗ୍ୟ ହିଁ ଦାୟୀ ହୋଇଥାଏ। ବେଳେବେଳେ ଆମର ଅସାବଧାନତା ପାଇଁ ମଧ୍ୟ ଆମର କାମରେ ବିଘ୍ନତା ଆସିଥାଏ। ଯଦି ଆପଣ ନିଜ କର୍ମ ଠିକ୍ ଭାବେ କରୁଛନ୍ତି, ତେବେ ଠିକ୍ ସମୟରେ ଭାଗ୍ୟର ଫଳ ଆପଣଙ୍କୁ ଠିକ୍ ଭାବେ ନିହାତି ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।